ଶୁଣିଲାନି ପ୍ରଶାସନ। ହାତରେ କୋଡ଼ି କୋଦାଳ ଧରିଲେ ଯୁବପିଢ଼ି, ନିଜ ଗାଁର ନିଜେ ରାସ୍ତା ତିଆରି କରିଛନ୍ତି ଗ୍ରାମବାସୀ। ଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଲାଡଙ୍ଗମାଲ ଗାଁକୁ ପଡ଼ିଥିବା ରାସ୍ତା। ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ଚାଲିକି ଯିବାରେ ବି ଗାଁ ଲୋକଙ୍କୁ ବହୁତ ସମସ୍ୟା ହେଉଥିଲା। ଏଥିପାଇଁ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ କାହାରି କାନରେ ପଡ଼ିଲାନି ଗୁହାରି। ଶେଷରେ ବାଧ୍ୟ ହୋଇ ନିଜ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଗାଁର କିଛି ଯୁବକ। ହାତରେ କୋଦାଳ ଧରି ଚାଲିଛି ଗାଁ ରାସ୍ତାର ସମତୁଲ, ନିଜେ ମାଟି ପକାଇ ସମସ୍ତେ ଲାଗି ପଡ଼ିଛନ୍ତି ରାସ୍ତା ତିଆରି କାମରେ। ରାସ୍ତାଟା ଟିକେ ବହୁତ ଇଏ କଚରା ହବଲା ଖଳା ଢୁଡ଼ା କରିବା ବହୁତ ଅଛେ। ବର୍ଷା ମାସ ପୁରା କାଦ ଚିକଲ ଇଏ ସିଏ ହେଇଯାଉଛେ ପୁରା। ଆଉ ଆମେ ଯେତେ ବି ଆମର ଗାଁ ଲୋନ ଅଛୁ 1500 ଲୋକ ଯେତେ ବି ଅଛୁ, ଆର ସବୁ ମିଶି ମିଶାକରି ପଇସା କରିକିରି ବଡ଼ ବଙ୍ଗ କରୁ ମାଇ ମୁଙ୍ଗା କରି ଇଟା ଟ୍ରାକ୍ଟର ଥି ମୁରୁମ ମୁରୁମା ଆଣିକିରି ଇଟା ରାସ୍ତାରେ ପକେଇଛୁ, ନିଜେ ରାସ୍ତା ବନେଇଛୁ, ଆଉ ଇଟା ଇଏ କରୁଛୁ ମନା ବୁନି କରିକିରି ଇଟା କରିଛୁ ଆମେ। ଲାଡ଼ଙ୍ଗ ମାନ ଘୁଷାନ କେ ଯେଇଛି ରାସ୍ତାଟା ବର୍ଷା ମାସେ ବହୁତ କାଦ କୁଦା ହେଇଯାଉଛେ। ଆମେ ଯେଇ ଯୁ ଆନି ପାରବା ଟିକେ, ପ୍ରାୟ ଆମେ 1500 ଲୋକ ରହୁଛୁ ଆମର ଗାଁନେ। ମାଲ ପଞ୍ଚାୟତ ସରପଞ୍ଚ କେ ବି ବହୁତ କହି କୁହା ଦେଖଲୁ, କେହି ନି ଶୁଣିଲେ ଆମର କଥା। ବୋଲେ ଆମେ ନିଜେ ଗାଁର ପିଲାମାନେ ଇଟା ପଇସା ପୁଷି ମିଶେଇକିରି ବଡ଼ ଲୋକମାନଙ୍କେ ମାଙ୍ଗି ମୁଙ୍ଗା କରି ଆମେ ଏଇଟା ଟ୍ରାକ୍ଟର ଥି ମୁରୁମ ମୁରୁମ ଆଣିକିରି ଗାଁ ଏଇ ରାସ୍ତାଟା ବନାଲୁ। କୁଚିଣ୍ଡା NSC ୱାର୍ଡ ନମ୍ବର 8 ରୁ ଲାଡ଼ଙ୍ଗମାଲର ଗାଁକୁ ଯାଇଥିବା ଏହି ରାସ୍ତାର ଲମ୍ବ ପ୍ରାୟ 2 କିଲୋମିଟର ହେବ। ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, ଏବେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏପରି ସମୟରେ ଲାଡ଼ଙ୍ଗମାଲ ଗାଁର ପ୍ରାୟ 40 ଜଣ ଯୁବକ ମିଶି ଗାଁ ରାସ୍ତାକୁ ମରାମତି କରିଛନ୍ତି। ନିଜ ପକେଟରୁ କିଛି ଅର୍ଥ ବାହାର କରିବା ସହିତ ଗ୍ରାମବାସୀଙ୍କ ସାହାଯ୍ୟରେ ଟ୍ରାକ୍ଟର ଯୋଗେ ମୁରମ ଆଣି ପ୍ରାୟ 2 କିଲୋମିଟର ରାସ୍ତା ମରାମତି କରିଛନ୍ତି। ବୋଲେ ଆମେ ଦେଖିଲୁ ସରକାରମାନଙ୍କୁ ବି କେତେ କହିଲୁ, ଆଉ ସେମାନେ ନି କରିଲେ ସରପଞ୍ଚମାନଙ୍କୁ ବି। ଆମେ ଦେଖିଲୁ ତାନୁ ଟ୍ରାକ୍ଟର ଇଏ ଭଡ଼ା ଭୁଡ଼ି କଲୁ, ଆଉ ଆମେ ପିଲାମାନେ ଯେନ୍ଟା ହେଉଛେ 35-40 ଲୋକ ହେଇକିରି କାମ କରଲୁ, ଆଉ ଏଇଟା ରାସ୍ତାଟା ବନେଇଛୁ। ସରକାରକେ ବହୁତ ଇଏ କଲୁ, କିନ୍ତୁ ସବକେ କହିଲୁ, କିନ୍ତୁ କିଏ ଉପରବାଲା କିଏ ଶୁଣିଲେନି। କିନ୍ତୁ ଆମେ ନିଜେ ମିଶିକିରି ଲାଷ୍ଟକେ ଆମେ ଯାଉଛୁ ଗାଡ଼ି ମଟରରେ, ଯେତିକି ଯାଉଛୁ ଗାଡ଼ି ମଟର ହେବାନି, କେମିତି ଆମ୍ବୁଲାନ୍ସ ଗାଡ଼ି ହେବାନି। ଆମର ଗାଁରେ ଦୁଢ଼ା ନାଲିଆ ହେଇକିରି ପଡ଼ିଛେ, କୁଚିନାନୁ 5 କିଲୋମିଟର ଆମର ଗାଁ, କିନ୍ତୁ କାହିଁ କାହିଁ ଜଙ୍ଗଲ ଭିତରେ ଆମର ରାସ୍ତା ହେଇଯାଉଛେ, ପିଚୁ ରୋଡ଼ ହେଇଯାଇଛେ। କିନ୍ତୁ ଆମର ଗାଁକେ କିଏ ଦେବାନି, ଭୋଟ ଦେଲା ବେଳେ ସଭିଏଁ କରିଦେବୁ ବୋଲୁଛନ୍, ଭୋଟ ଲାଗିକି କୁଦି ଯାଉଛନ୍, କିନ୍ତୁ କିଏ ପଚରାବାନି। ଯେଉଁଠି ପ୍ରଶାସନ ପହଞ୍ଚିଲାନି ସେଠାରେ ନିଜ କାମ କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।